ଆଏ ମୁଁ କାଲି ଶୁଣିଲି 5,000 ଲୋକ ଖାଇବାକୁ ଦିଅନ୍ତୁ, ତମେ 3,000 କମେଇ ଦେଲଣି। 2,000 ରାନୀ ପଣ୍ଡା, ଫେରେ କ'ଣ ଖାଇବାକୁ ଦେଇ ଜାଣିଛ? ମଟନ, କୋବି ତରକାରୀ, ବନ୍ଧାକୋବି ତରକାରୀ, ଖଟା, କ୍ଷୀରି, ଭାତ। ଧନ୍ୟବାଦ ତାଙ୍କୁ, ଆକ୍ଟିଂ କରି 2 ପଇସା ପାଉଛି, ଏ ଗରିବ ଲୋକଙ୍କୁ ଡାକି ଖାଇବାକୁ ଦେଇଛି। ଆଉ ସବୁ ସେଥିରୁ 90% ଗରିବ, ମୂଲ ଲାଗିଲେ ଚାଉଳ କିଣିକି ଖାଇବେ। ଏଇଭଳିଆ ଲୋକଙ୍କୁ ରାନୀ ପଣ୍ଡା ଦେଇଛି କାଲି, ଧନ୍ୟବାଦ ତାଙ୍କୁ। ଏ ଡ୍ୟାନ୍ସ ଆକ୍ଟିଂ, ଓଡ଼ିଶାର କ'ଣ ଭାରତ ବର୍ଷ, ସେ ହିନ୍ଦୀ ଫିଲ୍ମ ଚାଲିଗଲେ ହିରୋଇନ୍ ହେଇଯାଆନ୍ତା। ବଢ଼ିଆ ଡ୍ୟାନ୍ସ ତା'ର, ବଢ଼ିଆ ଆକ୍ଟିଂ, ଦେଖିବାକୁ ଭଲ। ତେଣୁ ସେ ଯଦି ବମ୍ବେ ଚାଲିଯାଆନ୍ତା ମୁଁ ଭାବୁଛି ଆହୁରି ବଢ଼ିଆ ହୁଅନ୍ତା।